ୟୁକ୍ରେନରେ ଇଟାଲୀ ସୁନ୍ଦରୀ ଘଟଣାଟି ଚକିତ କଲାପରି ଘଟଣାଟି ଅବିଶ୍ୱାସ ହେଲେ ମଧ୍ୟ ସତ୍ୟ। ପୁଟିନଙ୍କର ବଡ଼ ଶତ୍ରୁ ପାଲଟିଛି ଇଟାଲୀର ଏକ ସୁନ୍ଦରୀ ପାଇଲଟ। ଯୁଦ୍ଧ କରିବା ପାଇଁ ୟୁକ୍ରେନ ସେନାବାହିନୀରେ ହୋଇଛନ୍ତି ସାମିଲ। ଯେତେବେଳେ ରୁଷ ଏବଂ ୟୁକ୍ରେନ ଘମାଘୋଟ ଯୁଦ୍ଧ ଚାଲିଛି, ସମଗ୍ର ବିଶ୍ୱ ଏ ଯୁଦ୍ଧକୁ ନେଇ ଆତଙ୍କିତ ପ୍ରକାଶ କରିଛି। ୟୁକ୍ରେନର ସମର୍ଥନରେ ଅନେକ ଯୁବକ ୟୁକ୍ରେନରେ ପହଞ୍ଚିଥିଲା ବେଳେ ଏଇ ଇଟାଲୀ ସୁନ୍ଦରୀ ୟୁକ୍ରେନରେ ପହଞ୍ଚିଛନ୍ତି। ଏଇ ଯେପରି ଇଟାଲୀରେ ରହୁଥିବା ଗିଲିଆ ସ୍କିଫ୍ ଏଭଳି ଏକ ପାଇଲଟ ଯିଏକି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ନିଜର ଶତ୍ରୁତା ପାଇଁ ଏବେ ଇଟାଲୀରୁ ବାହାରି ୟୁକ୍ରେନରେ ପହଞ୍ଚିଛନ୍ତି। କାଲିଆ ହେଉଛନ୍ତି ପ୍ରଫେସନାଲରେ ଜଣେ ପାଇଲଟ। ସେ ବର୍ତ୍ତମାନ ୟୁକ୍ରେନ ସପକ୍ଷରେ ରୁଷର ସୈନିକ ବାହିନୀଙ୍କ ସହିତ ଯୁଦ୍ଧ କରୁଛନ୍ତି ଏବଂ କଡ଼ା ଟକ୍କର ମଧ୍ୟ ଦେଉଛନ୍ତି। 23 ବର୍ଷିଆ ଗିଲିଆ ରୁଷ ଓ ୟୁକ୍ରେନ ଯୁଦ୍ଧ ଭିତରେ ରୁଷ ବିକ୍ଷୋଭରେ ଲଢ଼ିବାକୁ ବନ୍ଧୁକ ଉଠାଇଛନ୍ତି, ଯାହା ରୁଷର ସେନାବାହିନୀଙ୍କ ଉପରେ ଭାରି ପଡ଼ିଛନ୍ତି ଗାଲିଆ। ୟୁକ୍ରେନର ରାଜଧାନୀ କିଭ୍ରେ ଗାଲିଆ ନିଜକୁ ନିଜେ ସେନାବାହିନୀର ସାହାଯ୍ୟ କରିବା ପାଇଁ ପହଞ୍ଚିଛନ୍ତି। ଗ୍ଲାମର୍ସ ପାଇଲଟ ଗିଲିଆ ଭେନିସ୍ରେ ରୁହନ୍ତି। ସେ ସ୍ପେଶାଲ ଫୋର୍ସେସ୍ ଅଫ୍ ଦ ଇଣ୍ଟରନ୍ୟାସନାଲ୍ ଲେଜନ୍ ପକ୍ଷରୁ ୟୁକ୍ରେନରେ ଆସିଛନ୍ତି। ସେଇ ଟିମ୍ର ଏକମାତ୍ର ମହିଳା ପାଇଲଟ। ସ୍ଥାନୀୟ ଗଣମାଧ୍ୟମର ଖବର ଅନୁଯାୟୀ ଗିଲିଆ ଜଣେ ଟ୍ରେନିଂ ନେଇଥିବା ପାଇଲଟ, କିନ୍ତୁ ତାଙ୍କୁ ଇଟାଲୀର ଏୟାରଫୋର୍ସ ବାହାର କରିଦେଇଛି କାରଣ ତାଙ୍କ ଉପରେ ଗାଳିଗୁଲଜ ଓ ନିର୍ଯାତନାର ଅଭିଯୋଗ ଲାଗିଥିଲା। ସେତେବେଳେ ମଧ୍ୟ ସୋସିଆଲ ମିଡ଼ିଆରେ ଏହି ମହିଳା ପାଇଲଟ ଭାରି ଚର୍ଚ୍ଚାରେ ଥିଲେ। ଗିଲିଆଙ୍କର ଏ ନିଷ୍ପତ୍ତିକୁ, ଏ ସାହସକୁ, ଏ ଉଦ୍ୟମକୁ ସମଗ୍ର ବିଶ୍ୱ ପ୍ରଶଂସା କରୁଛି। ସେ ବର୍ତ୍ତମାନ ଇଣ୍ଟରନେଟ୍ ସେନ୍ସେନ୍ସ ଆଇଟି ପାଇଁ ପାଲଟି ଯାଇଛନ୍ତି। ଲୋକମାନେ ତାଙ୍କର ଖୁବ୍ ମଧ୍ୟ ପ୍ରଶଂସା କରୁଛନ୍ତି। ଲୋକଙ୍କର କହିବା ଅନୁଯାୟୀ ଅତି କମରେ ସେ ନିଜର କୌଶଳ ବ୍ୟବହାର କରି ଭଲ କାମ ମଧ୍ୟ କରୁଛନ୍ତି। ଏବେ ୟୁକ୍ରେନକୁ ସାହାଯ୍ୟ କରିବା ପାଇଁ ବହୁ ମହିଳା ମଧ୍ୟ ବନ୍ଧୁକ ଉଠାଇଛନ୍ତି। ୟୁକ୍ରେନ ସେନାରେ ଥିବା ମହିଳା ସୈନିକ ନିଜ ଦେଶର ମହିଳାଙ୍କୁ ଦେଶ ସୁରକ୍ଷା ଦେବା ପାଇଁ ଆଗକୁ ଆଗେଇ ଆସିବା ପାଇଁ ଗିଲିଆ ସ୍ୱର ଉତ୍ତୋଳନ କରିଛନ୍ତି। ଏଇ ଇଟାଲୀ ସୁନ୍ଦରୀଙ୍କୁ ନେଇ ଏବେ ବିଶ୍ୱରେ ଚର୍ଚ୍ଚା। ସରୋଜିନୀ ମହାପାତ୍ର ଦାସ, ଅଭିମନ୍ୟୁ ମହାପାତ୍ରଙ୍କ ତଥ୍ୟ, ପ୍ରଭା ଟିଭି।